ଖରାଦିନେ ଆପଣ ଦହି ପାଣି ପିଉଛନ୍ତି କି? ତାହେଲେ ଏହି ଭୁଲ ଜମାରୁ କରନ୍ତୁ ନାହିଁ। ଖରାଦିନେ ଘରୁ ବାହାରକୁ ଗଲାବେଳେ କିମ୍ବା ବାହାରୁ ଘରକୁ ଆସିଲା ପରେ ଆପଣଙ୍କୁ ଦହି ପାଣି ପିଇବାକୁ ନିଶ୍ଚିନ୍ତ ଇଚ୍ଛା ହେଉଥିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏ ଦହିର ଗୁଣ କ'ଣ? ଦହିର ଗୁଣ ହେଉଛି ଗୁରୁ ଆଉ ଉଷ୍ଣ। ଖରାଦିନେ ଆମ ବଡିର ଅଗ୍ନି ବା ପାଚନ ଶକ୍ତି ବହୁତ କମ୍ ଥାଏ, ଯାହାଫଳରେ ଏଇ ଗୁରୁ ଦହି ଆମ ବଡିରେ ସହଜରେ ହଜମ ହୋଇନଥାଏ। ତାହା ଫଳରେ ଆମ ବଡିରେ ଇନଡାଇଜେସନ୍ ଆଉ ଗ୍ୟାସ୍ର ସମସ୍ୟା ଦେଖିବାକୁ ମିଳିଥାଏ। ଆଉ ଦହି ଗୁରୁ ହେବା କାରଣରୁ ଆମ ବଡିରେ କଫ ଦୋଷ ବଢ଼ାଇଥାଏ, ଯାହାଫଳରେ ଆମ ବଡିରେ ଫ୍ୟାଟ୍ର ପରିମାଣ ବହୁତ ବଢ଼ିଯାଇଥାଏ। ଦହି ଉଷ୍ଣ ହେବା କାରଣରୁ ଆମ ବଡିରେ ପିତ୍ତ ଦୋଷ ବଢ଼ାଇଥାଏ, ଯାହାଫଳରେ ଚୁଟି ପାଚିବା, ଆମ ବଡିରେ ବିଭିନ୍ନ ପ୍ରକାର ଫୋଟକା ହେବା, ବଡିରେ ର୍ୟାସେସ୍ ହେବା ଆଉ ବିଭିନ୍ନ ପ୍ରକାରର ଚର୍ମ ରୋଗ ଦେଖିବାକୁ ମିଳିଥାଏ। ସେଥିପାଇଁ ଖରାଦିନେ ପେଟକୁ ଥଣ୍ଡା କରିବା ପାଇଁ ଯେଉଁମାନେ ଦହି ପାଣି ପିଉଛନ୍ତି, ସେମାନେ ସେ ଭୁଲ ଜମାରୁ କରନ୍ତୁ ନାହିଁ। ଦହି ପିଇବା ବଦଳରେ ଆପଣ ଦହିରୁ ଛାଞ୍ଚ ବା ତକ୍ର ବନେଇ ପିଇପାରିବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ସମ୍ପୂର୍ଣ୍ଣ ସୁସ୍ଥକର ହେଇପାରିବ। ଏବେ ଖରାଦିନ ଆସୁଅଛି, ସେଥିପାଇଁ ଏହି ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ହେଲ୍ପଫୁଲ୍ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।